କଥା ରଖ କିପ୍ ୟୋର ୱାର୍ଡ। କଥା ଗୁପ୍ତ ରଖ କିପ୍ ଇଟ୍ ସିକ୍ରେଟ୍। କଥାବାର୍ତ୍ତା ଜାରି ରଖ କିପ୍ ଟକିଂ। ତକିଆ ଉପରେ ମୁଣ୍ଡ ରଖ ରେଷ୍ଟ ୟୋର ହେଡ୍ ଅନ୍ ଦ ପିଲୋ। ନେକ୍ସଟ ନିଆଁ ଜାଳି ରଖିଥାଅ କିପ୍ ଦ ଫାୟାର ବର୍ଣ୍ଣିଂ। କବାଟ ଖୋଲା ରଖନ୍ତୁ କିପ୍ ଦ ଡୋର୍ ଓପନ୍। ତୁମ ଅନୁରୋଧ ରଖିବି ଆଇ ସାଲ୍ କମ୍ପ୍ଲାଏ ୱିଥ୍ ୟୋର ରିକ୍ୱେଷ୍ଟ। ବ୍ୟାଙ୍କରେ ଟଙ୍କା ରଖ ଡିପୋଜିଟ୍ ମନି ଇନ୍ ଦ ବ୍ୟାଙ୍କ। ନେକ୍ସଟ ସ୍କୁଲର ନାଁ ରଖ କିପ୍ ଅପ୍ ଦ ଗୁଡ୍ ନେମ୍ ଅଫ୍ ଦ ସ୍କୁଲ। ତୁମ ପରିବାରର ସମ୍ମାନ ରଖ କିପ୍ ଦ ଡିଗ୍ନିଟି ଅଫ୍ ୟୋର ଫ୍ୟାମିଲି। ଦେହରେ ଜାମା ରଖ କିପ୍ ୟୋର କ୍ଲୋଥ୍ସ ଅନ୍। ଏହାକୁ ଖରାରେ ରଖ ପୁଟ୍ ଇଟ୍ ଇନ୍ ଦ ସନ୍। ନେକ୍ସଟ ଖରାପ ସାଙ୍ଗମାନଙ୍କ ଠାରୁ ନିଜକୁ ଦୂରେଇ ରଖ କିପ୍ ୟୋର ସେଲ୍ଫ ଆୱେ ଫ୍ରମ୍ ବ୍ୟାଡ୍ ଫ୍ରେଣ୍ଡସ୍। ନିଜର ଦେହ ଓ ମନକୁ ସୁସ୍ଥ ରଖ କିପ୍ ୟୋର ବଡି ଆଣ୍ଡ ମାଇଣ୍ଡ ହେଲ୍ଦି। ଅଧ୍ୟୟନ ସମୟରେ ନିଜ ମନକୁ ସଜାଗ ରଖନ୍ତୁ କିପ୍ ୟୋର ମାଇଣ୍ଡ ଆଲର୍ଟ ହ୍ୱାଇଲ୍ ଷ୍ଟଡିଂ। ସବସ୍କ୍ରାଇବ୍ କରି ନିଜର ଟ୍ୟାଲେଣ୍ଟ ବୃଦ୍ଧି କରିବାର ସୁଯୋଗ ନିଅନ୍ତୁ। ଥ୍ୟାଙ୍କ ୟୁ।